ମୁଁ 2012 ମସିହାରେ ସ୍ୱାସ୍ଥ୍ୟରେ ଜଡ଼ିତ ହୋଇଥିଲି। ସ୍ୱାସ୍ଥ୍ୟ ପ୍ରେରଣାରେ ଅଦୂଷିତ ଅଞ୍ଚଳରେ ଥିବା ଗରିବ ପରିବାରର ପିଲାମାନେ ଯେଉଁ ଶିଶୁ ଶ୍ରମିକ ହୋଇ ଡ୍ରପ୍ ଆଉଟ୍ ହୋଇକି ରହିଯାଉଥିଲେ, ମୁଁ ସେମାନଙ୍କୁ ଚିହ୍ନଟ କରି ନିଜେ ସେ ଛୁଆଙ୍କୁ ଟ୍ୟୁସନ୍ ଟାଇପ୍ର ପାଠ ପଢ଼ାଇଥିଲି ଏବଂ ଦିନବେଳେ ସେମାନେ କେମିତି ମାନେ ମଜୁରିଆ କାମ କରିବା ପାଇଁ ଯିବେନି ସେଥିପାଇଁ ମୁଁ ସରକାରୀ ବିଦ୍ୟାଳୟରେ ସେମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ସହିତ ଜଡ଼ିତ ହୋଇ ନାମ ଲେଖାଇଥିଲି ଏବଂ ସେମାନେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଉଛନ୍ତି କି ନାହିଁ ତାହା ମୁଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ମନିଟରିଂ କରାଉଥିଲି ଏବଂ ଅନାଥ ପିଲାମାନେ ଯେଉଁ ଗାଁ ଗହଳିରେ ରହିଯାଉଥିଲେ, ସେ ଶ୍ରମିକ ହୋଇ ରହିଯାଉଥିଲେ, ମାନେ ନିର୍ଯାତନାରେ ମାନେ ପୀଡ଼ିତ ହେଉଥିଲେ, ବହୁତ କଷ୍ଟ ଶୋଷଣ ସହୁଥିଲେ, ମୁଁ ସେମାନଙ୍କୁ ଉଦ୍ଧାର କରିପାରିଛି ଆମର ଶିଶୁ ସୁରକ୍ଷା ଅଧିକାରୀଙ୍କ ମାଧ୍ୟମରେ। ଯେତେବେଳେ ଅଧୁଷିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟର ଅନୁଷ୍ଠାନ ଯାଇ ପ୍ରେରଣା ଯୋଗାଇଲେ, ସେତେବେଳେ ମୁଁ ତାଙ୍କ ପ୍ରେରଣାରେ ପ୍ରେରଣିତ ହୋଇକି ଏହି କାମ ଆରମ୍ଭ କରିଥିଲି। ମୋ ଛୁଆର କଷ୍ଟ ଯେପରି ମୁଁ ମୋର ଆଦିବାସୀ ଅଞ୍ଚଳର ଶିଶୁମାନେ ମଧ୍ୟ ସେମିତି ମୋ ନିଜର ସନ୍ତାନ ଭାବିକି ମୁଁ ଆଜି ପର୍ଯ୍ୟନ୍ତ ସେ ଶିକ୍ଷା ସ୍ତରରେ ସେମାନଙ୍କୁ ସାମିଲ କରାଇପାରିଛି। ମୋର ଶାଶୁ ଶ୍ୱଶୁର ମୋତେ ବହୁତ ପ୍ରେରଣା ଯୋଗାଇଛନ୍ତି ଏଇ ମାର୍ଗରେ ଯିବା ପାଇଁ ଏବଂ ତା ସହିତ ମୁଁ ମୋ ପରିବାରକୁ ମଧ୍ୟ ମୁଁ ରୋଜଗାରକ୍ଷମ କରାଇପାରିଛି। ବହୁତ ଖୁସି ଯେ ମୋ ପିଲାମାନେ ଗରିବ ପିଲାମାନଙ୍କୁ ଶିକ୍ଷା ଲାଭ କରାଇକି।